ଆଜି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ୱିଙ୍କଲ୍ସ ଫୁଡ୍ ଆଣ୍ଡ କ୍ରିଏଟିଭିଟିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ କଷାର ରେସିପି ନେଇକି ଆସିଛି। ଚିକେନ୍ କଷା ତ ଆପଣମାନେ ଘରେ ବହୁତ ହି ବନେଇଥିବେ ଆଉ ଖାଇଥିବେ ମଧ୍ୟ, କିନ୍ତୁ ଆପଣ ଥରେ ଏହି ପ୍ରୋସେସ୍ରେ ବନେଇକି ଦେଖିବେ, ବହୁତ ହି ଭଲ ଲାଗିଥାଏ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ତେଣୁ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଚିକେନ୍ କଷା ପାଇଁ ମୁଁ ଏଠି ଚିକେନ୍ 700 ଗ୍ରାମର ନେଇଛି। ଏବେ ଚିକେନ୍ଟିକୁ ମ୍ୟାରିନେଟ୍ କରିବା। ମ୍ୟାରିନେସନ୍ ପାଇଁ ମୁଁ ଏଠି ନେଇଛି ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍, ଲୁଣ ଏଠି ଗୋଟେ ସ୍ପୁନ୍ ନେଇଛି ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଗୋଟେ ସ୍ପୁନ୍ ନେଇଛି। ତାପରେ ଏଥିରେ ସୋରିଷ ତେଲ ମଧ୍ୟ ଆଡ଼୍ କରିଦେବା 2 ସ୍ପୁନ୍। ତାପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଚିକେନଟିକୁ ଗୋଳେଇ ସାରିଲା ପରେ ଏହାକୁ ଆମେ ଘୋଡ଼େଇକି ରଖିନେବା। ଚିକେନ କଷା ପାଇଁ ମୁଁ ତିନୋଟି ଆଳୁ ନେଇଛି ଆଉ ଚିକେନ କଷାର ମସଲା ପାଇଁ ମୁଁ ଏଠି ତିନୋଟି ରସୁଣ ନେଇଛି, ଗୋଟେ ଛୋଟ ସାଇଜ୍ର ଅଦା ଗୋଟେ ନେଇଛି ଆଉ ତିନି ଅଧା ମୁଁ ପିଆଜ ନେଇଛି। ଆଳୁକୁ ଆମେ ଦୁଇ ଫାଳ କରି କାଟି ନେବା। ପିଆଜଟିକୁ ଭଲ ଭାବରେ ଚୁନ ଚୁନ କରିକିନା କାଟି ନେବା। କଷାରେ ପିଆଜଟିକୁ ଚୁନ ଚୁନ କରି ପକାଇଲେ କଷାଟି ବହୁତ ଭଲ ଦେଖାଯାଏ ଆଉ ମୋତେ ବି ମଧ୍ୟ ଚୁନ ଚୁନ କରି ପିଆଜ କଷାରେ ନେଲେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯେମିତି ଭଲ ଲାଗେ, ଆପଣ ସେମିତି ପିଆଜ କାଟିକି ନେଇପାରିବେ। ତା ପାଇଁ ମୁଁ ଏଠି ଚାରୋଟି ଟମାଟୋ ନେଇଛି। ଟମାଟୋକୁ ବି ମଧ୍ୟ ଚୁନ ଚୁନ କରି କାଟି ନେବେ। ଏବେ ଆମେ ଅଦା ରସୁଣର ଗୋଟେ ଭଲ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଚୁନ ଚୁନ କରି ଯେଉଁ ପିଆଜ ଆଉ ଟମାଟୋ କାଟିଥିଲି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗ୍ୟାସ୍ ଅନ୍ କରିକିନା ପ୍ୟାନ୍ଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଟ୍ କରିବାକୁ ଛାଡ଼ିଦେବା। ହିଟ୍ ହେଇସାରିଲା ପରେ ଏଥିରେ 3 ବଡ଼ ସ୍ପୁନ୍ର ତେଲ ପକାଇ ନେବା। ତେଲଟି ଭଲ ଭାବରେ ତାତିଗଲେ ଏଥିରେ ଆମେ କାଟିକି ରଖିଥିବା ଆଳୁକୁ, ଚୋପା ଲଗା ଆଳୁକୁ ଏବେ ଆମେ ଭାଜି ନେବା। ଯେ ପର୍ଯ୍ୟନ୍ତ ଆଳୁଟି ଗୋଲ୍ଡେନ୍ ବ୍ରାଉନ୍ ହେଇନି, ସେ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା ଆଉ ଘୋଡ଼େଇ ନେବା, ତାକି ଆଳୁଟା ଭଲ ଭାବରେ ସିଝିଯାଉ। ଏବେ ଆଳୁଟି ପରଫେକ୍ଟଲି ଭାଜି ହେଇଯାଇଛି। ଏବେ ଆମେ ଏହାକୁ ପ୍ୟାନ୍ରୁ କାଢ଼ି ନେବା। ପ୍ୟାନ୍ ତ ଅଲରେଡ଼ି ହିଟ୍ ହେଇକି ଅଛି। ଆମେ ଏଥିରେ ଗୋଟେ ସ୍ପୁନ୍ ଚିନି ଆଡ଼୍ କରିଦେବା। ଚିନିଟି ଏବେ ଦେଖନ୍ତୁ ମେଲ୍ଟ ହେଇଯାଇଛି। ଏବେ ଆମେ ଆଡ଼୍ କରିବା କିଛି ଜିରା, ତେଜପତ୍ର, କଞ୍ଚା ଲଙ୍କା, ଡାଲଚିନି। ତାପରେ ଆମେ କାଟିକି ରଖିଥିବା ଟିକ୍ ଟିକ୍ କରି ପିଆଜ ପକାଇ ନେବା। ଏହାକୁ ଭଲ ଭାବରେ ପିଆଜଟିକୁ ଭାଜିବା। ଯେପର୍ଯ୍ୟନ୍ତ ପିଆଜଟି ଗୋଲ୍ଡେନ୍, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇନି, ସେ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଭାଜିବା। ପିଆଜଟି ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ଆଡ଼୍ କରିବା, ଗୋଟେ spoon Kashmiri red chilli powder add କରିବା। ତାପରେ ଆମେ ଏଥିରେ କିଛି ଧନିଆ ଆଉ ଜିରା ଗୁଣ୍ଡ ମଧ୍ୟ ଆଡ଼୍ କରିବା। ଏବେ ଏସବୁକୁ ମିଶାଇକି ଏବେ ଭଲ ଭାବରେ ଗୋଳେଇ ନେବା। ପିଆଜଟି ଯେପର୍ଯ୍ୟନ୍ତ ସାଙ୍କୁରି ଯାଇନି, ଆମେ ଏହାକୁ କଭର କରିକି ଟିକେ କିଛି ସମୟ ଛାଡ଼ିଦେବା। ପୁଣି କଭର କରିକି ପୁଣି ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟଟିକୁ ଆଡ଼୍ କରିନେବା। ତାପରେ ଆମେ ଏହାକୁ ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ କି ଅଦା ରସୁଣ ପେଷ୍ଟର କଞ୍ଚା ଅଂଶଟା ବା କଞ୍ଚା ସ୍ମେଲଟା ଯାଇନାହିଁ। ଏବେ ଅଦା ରସୁଣର କଞ୍ଚା ସ୍ମେଲଟି ପଳେଇ ଯାଇଛି, ତ ଆମେ କାଟିକି ରଖିଥିବା ଟମାଟୋକୁ ଏବେ ଆଡ଼୍ କରିନେବା। ମୁଁ ଏଠି ଟମାଟୋଟିକୁ ଭଲ ଭାବରେ ସିଝାଇବା ପାଇଁ 1 ସ୍ପୁନ୍ ଲୁଣ ନେଉଛି। ଲୁଣଟି ଆପଣମାନେ 1 ସ୍ପୁନ୍ କି ସ୍ୱାଦ ହିସାବରେ ନେଇପାରିବେ। ଏବେ ମସଲାଟି ଭଲ ଭାବରେ ସିଝିବା ପାଇଁ ଘୋଡ଼େଇ ନେବା। ଘୋଡ଼ଣାଟିକୁ କାଢ଼ିକିନା ଭଲ ଭାବରେ କଷି ନେବା। ଏବେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନଟିକୁ ଆଡ଼୍ କରିନେବା। ଚିକେନଟିକୁ ମସଲା ଦେହରେ ଭଲ ଭାବରେ ମିଶାଇକି ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଚିକେନଟିକୁ କଭର କରି କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ଚିକେନରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ପୁଣି ୟାକୁ ଭଲ ଭାବରେ ଗୋଳେଇ ନେବା ବା କଷି ନେବା। ଏବେ ୟାକୁ ଆମେ 5ରୁ 6 ମିନିଟ୍ ଯାଏ କଭର କରି ଛାଡ଼ିଦେବା। ତ କେତେ ସୁନ୍ଦର କଲର୍ ଆସିଛି। ଏବେ ଏଥିରେ ଚିକେନ ମସଲା ଆଡ଼୍ କରିନେବା। ତାପରେ ଭାଜିକି ରଖିଥିବା ଆଳୁକୁ ବି ମଧ୍ୟ ଆଡ଼୍ କରିନେବା। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭଲ ଭାବରେ ଗୋଳେଇ ନେବେ। ଚିକେନଟିକୁ ଆପଣ ଯେତେ କଷିବେ, ସେତେ ଭଲ ଟେଷ୍ଟ ଆଉ ଫ୍ଲେଭର ଆସିଥାଏ। ଭଲ ଭାବରେ କଷି ସାରିଲା ପରେ ଏହାକୁ ପୁଣି 10 ମିନିଟ୍ ଯାଏଁ କଭର କରି ଛାଡ଼ିଦେବା। ପରେ କଭରଟିକୁ ଖୋଲିକି ଏଥିରେ କସ୍ତୁରୀ ମେଥି କିଛି ପକାଇ ନେବା। ତା ଦ୍ୱାରା ବାସ୍ନାଟି ବହୁତ ଭଲ ଆସିଥାଏ। ଚିକେନଟିକୁ ଭଲ ଭାବରେ ଗୋଳି ଏମିତି 10 ମିନିଟରୁ 15 ମିନିଟ୍ ଯାଏଁ ଘୋଡ଼େଇକି ଛାଡ଼ିଦେବା। ଏବେ ଆମର କଷାଟି ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ଆମେ ଏଥିରେ କିଛି ଗରମ ମସଲା ଆଡ଼୍ କରିନେବା। କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ଦେଖନ୍ତୁ, ଏବେ ବହୁତ ସହଜ ଆଉ ଟେଷ୍ଟି ଚିକେନ କଷା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆଶା କରୁଛି ଆଜିର ରେସିପିଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.